ओके हाँ कौन करछु ए ड्रेस गुड़ा सब भांगुଥିଲି। ओहो अच्छा ମୁଁ ଗୋଟେ କଥା ଭାବି ବୋଲି ବହୁତ ଦିନ ହେଲା ଭାବୁଥିଲି ତମକୁ ପଚାରିବି। कौन कहूनु ମୁଁ ଯଦି ନ ବାହା ହେଇଥାନ୍ତି ତମେ ତାହେଲେ କଣ କରିଥାନ୍ତ? ଆରେ କାନ୍ଦନା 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 ରେ କାଇଁ କାନ୍ଦୁଛ? ଆରେ ସରି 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 ତମେ ମତେ ଏତେ ଭଲ ପାଅ ବୋଲି ସରି ମୁଁ ଜାଣିନଥିଲି ମୋ ପାଇଁ କାନ୍ଦିବାକୁ ପଡିଲା ସରି ସରି ପ୍ଲିଜ କାନ୍ଦନି କାନ୍ଦନି ପ୍ଲିଜ। अरे पागेली दुखरे कांदु नथिली खुशी रे कांदुथिली न बाइते तो मु केते खुशी रे थांती। कौन तुम एते बड़ अभद्र? साले का खोपड़ी तोड़ साले